ମ୍ୟୁନିସିପାଲିଟିରେ ସେମାନଙ୍କୁ ଆମର ତାଲଚେରରେ କରାହେଇଥିବା କୋଭିଡ଼ ହସ୍ପିଟାଲକୁ ସ୍ଥାନାନ୍ତରିତ କରାହେଇଛି। ଆମେ ପ୍ରାୟ ଆମ ଜିଲ୍ଲାକୁ ଏପର୍ଯ୍ୟନ୍ତ 800ରୁ ଅଧିକ ଲୋକ ଆସିଲେଣି। ସମସ୍ତଙ୍କୁ ପଞ୍ଚାୟତ ଲେଭେଲରେ ଆମେ ସୃଷ୍ଟି କରିଥିବା କ୍ୱାରେଣ୍ଟାଇନରେ ସେମାନେ ରହୁଛନ୍ତି ଏବଂ କ୍ୱାରେଣ୍ଟାଇନରେ ସେମାନଙ୍କର ରହିବା ପାଇଁ ସମସ୍ତ ବ୍ୟବସ୍ଥା କରାହେଇଛି ଏବଂ ଆମେ ମଧ୍ୟ ସେମାନଙ୍କର ଖାଇବା ପାଇଁ ମଧ୍ୟ ଗୋଟେ ଖାଦ୍ୟ ମେନୁ ଦେଇଛୁ ଏବଂ କ୍ୱାରେଣ୍ଟାଇନକୁ ବିଡିଓ ଏବଂ ତାଙ୍କର ପଞ୍ଚାୟତ ସ୍ତରୀୟ ଅନ୍ୟ ଅଫିସରମାନେ ଠିକ୍ ଭାବରେ ତାକୁ ପରିଚାଳନା କରୁଛନ୍ତି। ଆମେ କ୍ୱାରେଣ୍ଟାଇନରେ ମଧ୍ୟ 100 ମିଟର ଭିତରେ ଯେମିତି କୌଣସି ଲୋକ ତା ମଧ୍ୟକୁ ନଯିବେ ସେଥିପାଇଁ ଆମେ ମଧ୍ୟ 144 ଜାରି କରିଛୁ। ଆଉ ଯେଉଁ TMC ଅଛି ସେଥିରେ TMC ମାନଙ୍କରେ ଆମେ ଅନ୍ୟ ସବୁ ପ୍ରକାର ବ୍ୟବସ୍ଥା କରିଛୁ। ବାହାରର ଯେଉଁ ଲୋକ ଆସୁଛନ୍ତି ସେମାନଙ୍କର କର୍ମସଂସ୍ଥାନ ପାଇଁ ଆମ ଜିଲ୍ଲାରେ ସମସ୍ତ କାର୍ଯ୍ୟ ଚାଲିଛି। NRGSରେ ମଧ୍ୟ ପାଖାପାଖି 1000 ପ୍ରୋଜେକ୍ଟ ଆରମ୍ଭ ହେଲାଣି। ଡେଲି ପାଖାପାଖି 10,000 ମେନ୍ ଡେସ୍ କ୍ରିଏଟ୍ ହେଉଛି। ତା ଛଡ଼ା ଅନ୍ୟ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି ଏବଂ ଏଗ୍ରିକଲଚର ହର୍ଟିକଲଚର ଏବଂ ଅନ୍ୟାନ୍ୟ ଡିପାର୍ଟମେଣ୍ଟର ମଧ୍ୟ କାର୍ଯ୍ୟ ଚାଲିଛି। ମୁଖ୍ୟତଃ ଗୋଟିଏ କଥା ଆମେ ଦେଖୁଛୁ ଯେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହୋଇପାରୁନାହିଁ। ମୁଖ୍ୟତଃ ଅନୁଗୁଳ ମ୍ୟୁନିସିପାଲିଟି ଏରିଆରେ ଆମେ ସମସ୍ତ ଲୋକମାନଙ୍କର ସୁବିଧା ପାଇଁ ସକାଳ 7ରୁ ଦିନ 2 ପର୍ଯ୍ୟନ୍ତ ଦୋକାନ ଖୋଲା ରଖିଛୁ କିନ୍ତୁ ତା ଭିତରେ ଆମେ ଦେଖୁଛୁ ବହୁତ ଭିଡ଼ ହେଉଛି। ସେଥିପାଇଁ ମୁଁ ଅନୁଗୁଳ ଜିଲ୍ଲାର ସମସ୍ତ ଜନସାଧାରଣଙ୍କୁ ଅନୁରୋଧ କରୁଛି ଆପଣମାନେ ନିଜ ପାଇଁ ନିଜ ପରିବାର ପାଇଁ ରାଜ୍ୟ ପାଇଁ ଟିକିଏ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରନ୍ତୁ। ଆପଣମାନେ ସମସ୍ତେ ଯେଉଁମାନେ ବାହାରକୁ ବାହାରୁଛନ୍ତି ମାସ୍କ ବ୍ୟବହାର କରନ୍ତୁ। ଯଦି ଆପଣମାନେ ଏସବୁ ନ କରନ୍ତି ତାହେଲେ ନିଶ୍ଚିତ ଭାବେ ଆପଣଙ୍କ ପ୍ରତି ଆପଣଙ୍କ ପରିବାର ଏବଂ ଜିଲ୍ଲା ପ୍ରତି ବିପଦ ଦେଖା ହେବ। ସେ ଦୃଷ୍ଟିରୁ ବାଧ୍ୟ ହୋଇ ଆମେ ସଟ୍ଡାଉନ୍ ପୁଣି ଯେମିତି ଆଗରୁ କରାହୋଇଥିଲା ସେମିତି ସଟ୍ଡାଉନ୍ କରିବାକୁ ବାଧ୍ୟ ହେବୁ। ଆପଣମାନଙ୍କୁ ମୋର ବିନମ୍ର ନିବେଦନ